କବିତାର ଶୀର୍ଷକ ଆସିଛି ବାଲିଯାତ୍ରା। ପ୍ରୀତି ଉଲ୍ଲାସର ପାଖୁଡ଼ା ମେଲାଇ, ପ୍ରୀତି ଉଲ୍ଲାସର ପାଖୁଡ଼ା ମେଲାଇ ଆସିଛି ବାଲିଯାତ୍ରା। ଯୋଗାଇ ପ୍ରତିଟି ହୃଦୟ ପରମ ଆହ୍ଲାଦ, ଯୋଗାଇ ପ୍ରତିଟି ହୃଦୟ ପରମ ଆହ୍ଲାଦ। ଯେହ୍ନେ ପ୍ରତ୍ୟୁଷର ପୁଷ୍ପରାଜି ହସନ୍ତି, ପାଇ ସବିତାଙ୍କ ବାଳ କିରଣ। ଆକର୍ଷଣୀୟ ସାଜସଜ୍ଜା ରଙ୍ଗ ବେରଙ୍ଗ ଆଲୋକମାଳରେ ଝଲସି ଉଠିଛି, କଟକର ବାଲିପୀଠ ସେ ପବିତ୍ର ଧାମ। ରାତି ତମାମ ଚାଲିଛି ଆନନ୍ଦ ଆସର, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଖାଦ୍ୟ ମହୋତ୍ସବର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା। ଖ୍ୟାତନାମା କଳାକାରଙ୍କ ନୃତ୍ୟ ଗୀତରେ ମତୁଆଲା ହୁଅନ୍ତି ଦର୍ଶକ। ପାରମ୍ପରିକ ଓଡ଼ିଶୀ ଛଉ ଓ ସମ୍ବଲପୁରୀ ନୃତ୍ୟ ଆଦିର ସମ୍ଭାରରେ ପ୍ରକମ୍ପିତ ରଙ୍ଗମଞ୍ଚ। ଝଲସି ଉଠିଛି ବାଲିଯାତ୍ରା ପୀଠ, ଚକାଚକ ହୋଇଛି ରାସ୍ତାଘାଟ, ରଙ୍ଗିନୀ ତୂଳିରେ ରଙ୍ଗାୟିତ ପୀଠକାନ୍ଥ, ଚମକିଛି ବି ଟ୍ରାଫିକ୍ ପୋଷ୍ଟ। ଓଡ଼ିଆ ସଂସ୍କୃତି ଓ ଐତିହ୍ୟକୁ ଦୋହରାଇ ଆସିଛି ବରଷକେ ଥରେ ସମସ୍ତଙ୍କ ପ୍ରିୟ ବାଲିଯାତ୍ରା। ସାଧବ ପୁଅଙ୍କ ବୋଇତ ଭ୍ରମଣ, ଜାଭା ବନ୍ୟ ସୁମାତ୍ରା ଓ ମାଳଦ୍ୱୀପ ବଜାରରେ ମେଲାଇଛି ପସରା ଆମ ଉତ୍କଳୀୟ ସୁନାର ଫସଲ। ତୋ ପୈର ସୁଖ ଦୁଃଖର କାହାଣୀ, ସାଧବ ବୋହୁଙ୍କ ବୋଇତ ବନ୍ଦାଣ, ଶିହରିତ ମୌନ ଅଭିସାର। କେତେ ଯେ କାହାଣୀ ସମୟର ବୁକୁ ତଳେ ଛନ୍ଦି ହୋଇ, କେତେ ଯେ କାହାଣୀ ସମୟର ବୁକୁ ତଳେ ଛନ୍ଦି ହୋଇ ଜୀବନ ପୃଷ୍ଠାରେ ଛାପି ହୋଇଯାଏ ସ୍ୱର୍ଣ୍ଣାବ ଅକ୍ଷରେ ଅଲିଭା ସାଇରେ ଇତିହାସ ଯାଏ ଲେଖି ଅତୀତର ଐତିହ୍ୟ ସ୍ୱାକ୍ଷର ବହନ କରି। ପରିମଳ ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇ ବିଭିନ୍ନ ସ୍ଥାନରେ ଝଲସିଛି ସ୍ଥାପତ୍ୟ, ବାଲିଯାତ୍ରା ପୀଠ ସଜେଇ ହୋଇଛି ନବବଧୂଟି ପରେ। କଜଳ ଆଖିରେ ମରମ ଘାରିଛି, ନିଶାରେ ନିଶାରେ ମତୁଆଲା ହୋଇ ଉଠିଛି ବାଲିଯାତ୍ରା ରଙ୍ଗାରଙ୍ଗ ପରିବେଶ। ଶିଶୁଠୁ ବୃଦ୍ଧ ବୃଦ୍ଧା ଯାଏ ନୂତନ ରୂପରେ, ନୂତନ ଢଙ୍ଗରେ, ନୂତନ ପରିପାଟିରେ ନିଜକୁ ସଜାଇ ମେଳା ମହୋତ୍ସବର ଆନନ୍ଦ ନିଅନ୍ତି। ଶିଶୁଙ୍କ ପ୍ରିୟ ଖେଳନା ଦୋଳି ଖେଳର ମଜା ଲଭନ୍ତି ମନ ଉଲ୍ଲାସେ। ଯୁବପିଢ଼ି ମନଲାଖି ଚିଜ କିଣନ୍ତି ବିବିଧ ପ୍ରକାର ମନ ହରସେ। ନୂଆ ଓ ପୁରୁଣା ବଧୁ ଅଙ୍ଗେ ସାମଳିମା ଫୁଟେ ଉକୁଟି, ଫୁଟେ ଉକୁଟି ଅଧରେ ଫୁଟି ଉଠେ କୃଷ୍ଣ ଚୂଡ଼ାର ହସ, ଅଧରେ ଫୁଟି ଉଠେ କୃଷ୍ଣ ଚୂଡ଼ାର ହସ। ତେଣେ କାଠ ଯୋଡ଼ି ତଟରେ ଶୋଭା ପାଉଛି କାଶତଣ୍ଡି, କଦମ୍ବ କିଆ ଫୁଲ ତାର ମହମ ବାସନାରେ ଶୀତଳ ପବନ ସାଥେ, ଶୀତଳ ପବନ ସାଥେ ଜଣାଏ ହୃଦୟ ଅନେକ ଭାବନା, ଭାବନାରେ ମଜନ୍ତି ଖିଆଲିରେ ହଜିଯାନ୍ତି, ଭାବନାରେ ମଜନ୍ତି ଖିଆଲିରେ ହଜିଯାନ୍ତି ପାଇ ତାର ମଧୁର ପରଶ। ଶେଷ ଏକ ନିଆରା ଅନୁଭୂତି ନେଇ ଫେରନ୍ତି ଦର୍ଶକ ନିଜ ଗୃହାଙ୍ଗନେ। ବାଲିଯାତ୍ରା ଦର୍ଶାଏ ସ୍ନେହ ପ୍ରୀତି ଶ୍ରଦ୍ଧାର ପବିତ୍ର ବନ୍ଧନ, ସ୍ନେହ ପ୍ରୀତି ଶ୍ରଦ୍ଧାର ପବିତ୍ର ବନ୍ଧନ ଆଣିଦେଇ ସାରା ଆକାଶରେ ଉତ୍କୃଷ୍ଟତା, ଖେଳାଇ ଦେଇ ସବାରି ପ୍ରାଣରେ ଚିରନ୍ତନ ଐଶ୍ୱର୍ଯ୍ୟର ହସ। ନମସ୍କାର।